ଆରେ କେତେ ଦିନ ହେଲାଣି ମୋ ସାଙ୍ଗ ଟିକେ ଫୋନ କରିବା ଆଉ କଣ କରୁଛୁ ଦେଖିବା ଆଉ। ହ୍ୟାଲୋ ହଁ ସାଙ୍ଗ କହ। ହ୍ୟାଲୋ ସାଙ୍ଗ ଶୁଭୁ ନାହିଁ ମୋ କଥା, କଣ କରୁଛୁ? ରେ ସାଙ୍ଗ ଅଫିସରେ ଅଛି ରେ। ହଁ ଏଇପା ଆସିଛି 7ଟାରୁ ଅଫିସରେ ତ ଅଛି ଆଉ କଣ କରିବା। ହଁ ହଁ ସାଙ୍ଗ କି କାମ କରୁଛୁ ରେ? ସକାଳ 7ଟାରୁ ତୁ ଅଫିସ ପଳେଇଲୁନି। ଆରେ ସାଙ୍ଗ ୱାର୍ଲଡର ନମ୍ବର 1 କମ୍ପାନୀରେ ତୁ ସେ କାମ ବୁଝିପାରିବୁନୁ। ହଁ ସକାଳ 7ରୁ ମାନେ ସେ କାମ ଥରେ ଆରମ୍ଭ ହେଲେ କେବେ ଶେଷ କଥା ଠିକ ଠିକଣା ନାହିଁ। ଆରେ ସାଙ୍ଗ କି ଚାକିରି କରୁଛୁ ବୁଝୁ କହ ସାଙ୍ଗ କି ଚାକିରି କରୁଛୁ, ମୁଁ ଚିହ୍ନି ଦେବନି। ହେ ନା ଆରେ ତୁ ପାରିବୁନୁ ରେ ସାଙ୍ଗ ଏ କାମ, ୱାର୍ଲଡର ନମ୍ବର 1 କମ୍ପାନୀ। ଆରେ ସାଙ୍ଗ କି କମ୍ପାନୀ ଟିକେ ନାଁଟା କହ। ଆରେ ସାଙ୍ଗ ତୁ ବୁଝିପାରିବୁନି ରେ, ନମ୍ବର 1 କମ୍ପାନୀ BCN। ଆରେ ସାଙ୍ଗ ମୋ କାମ କରିଥିଲା ତୁ କମ୍ପାନୀ ନାଁ ଶୁଣିନି। ଆରେ ସାଙ୍ଗ BCN ଶୁଣିଛି, SCN ଶୁଣିଛି, ଆରେ ସାଙ୍ଗ BCN କୋଉ ଦିନଠୁ ବାହାରିଲାଣି କିରେ? ଆରେ ସାଙ୍ଗ ଆରେ BCN ମାନେ ତୁ ବୁଝିପାରୁନୁ? ଆରେ BCN ର ଫୁଲ ଫର୍ମ ହେଲା ବା ବାସନ ମଜା କାମ। ବିରେ ବାରା ସିରେ ସ ନ BCN ଫୁଲ ଫର୍ମ ହେଲା BCN। BCN ଅର୍ଥ ହେଲା ବାସନ ମଜା କାମ। BCN କହୁଛୁ ସାର୍ ରଖ ଫୋନ ବାଳନା ରଖ ଫୋନ। ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି ଖାଉ। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ କାହ୍ନା। ଆପଣମାନଙ୍କୁ ଯଦି ମୋର ଏ BCN ଜବ୍ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ହୃଦୟରୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲ ଉପରେ ପୁରା ପେଟେଇ ପଡ଼ନ୍ତୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଥାଏ ତାହେଲେ ଆମ କମେଣ୍ଟ ବକ୍ସରେ ଆସି ମତାମତ ଦିଅନ୍ତୁ, ଆମେ ଚେଷ୍ଟା କରିବୁ ଆଗକୁ ଭିଡ଼ିଓ ଠିକ୍ କରିବା ପାଇଁ। ଆଉ ଏ ଭିଡ଼ିଓଟିର ଲାଇକ୍ ଟାର୍ଗେଟ୍ ରହିଛି 500 ଲାଇକ୍। ଯଦି ଆପଣମାନେ ଆମକୁ ହୃଦୟରୁ ସପୋର୍ଟ କରିବେ, ସେମିତି ଭଲ ପାଇବା ଦେବେ, ତାହେଲେ ଆମେ ପାର୍ଟ 2 ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚାଇବୁ। ଚେଷ୍ଟା କରିବୁ ଏମିତି ଆଉ ଟିକେ ଖାଲି ହାଲକାରେ ହୁଗୁଳିଆ ହସାଇବା ପାଇଁ। ଜୟ ଜଗନ୍ନାଥ।